ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଚାଲନ୍ତୁ ଜାଣିବା, ଘରେ ଭଗବାନ ବାସ କଲେ ମିଳିଥାଏ କେଉଁ କେଉଁ ସବୁ ସଂକେତ। ହିନ୍ଦୁ ଧର୍ମରେ କୁହାଯାଇଛି ଯେ ଭଗବାନ କେବଳ ମନ୍ଦିର, ତୀର୍ଥ କିମ୍ବା ପବିତ୍ର ସ୍ଥାନରେ ନୁହେଁ, ବରଂ ସେହି ଘରେ ବାସ କରନ୍ତି ଯେଉଁଠାରେ ଭକ୍ତି, ପ୍ରେମ, ଦୟା, କ୍ଷମା, ସତ୍ୟ ଓ ସଂସ୍କାର ରହିଥାଏ। ଭଗବାନଙ୍କ ଉପସ୍ଥିତିକୁ ଆମେ ଆଖିରେ ଦେଖିପାରିବା ନାହିଁ, କିନ୍ତୁ କୃପାରୁ କିଛି ବିଶେଷ ସଂକେତ ଆମ ଜୀବନ ଓ ଘରର ପରିବେଶରେ ଅନୁଭବ କରିପାରିବା। ଅନେକ ଲୋକ ପ୍ରଶ୍ନ କରନ୍ତି, କିପରି ଜାଣିବୁ ଯେ ଆମ ଘରେ ଭଗବାନଙ୍କ କୃପା ଅଛି? ଶାସ୍ତ୍ର ଓ ପୁରାଣ ଅନୁସାରେ କିଛି ଏମିତି ଲକ୍ଷଣ ଅଛି, ଯାହା ଦେଖାଦେଲେ ବୁଝିବା ଉଚିତ ଯେ ଘର ଉପରେ ଦିବ୍ୟ ଶକ୍ତିର ଆଶୀର୍ବାଦ ରହିଛି। ଘରର ପରିବେଶ ସର୍ବଦା ସକାରାତ୍ମକ ରହିବ। ଯୋଗୁଁ ଘର ଭଗବାନଙ୍କର ବାସ ରହେ, ସେଠାରେ ପ୍ରବେଶ କରିବା ମାତ୍ରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ଘର ଛୋଟ ହେଉ କି ବଡ଼, ଧନୀ ହେଉ କି ଗରିବ, ସେଠାରେ ମନକୁ ଏକ ସୁଖଦ ଅନୁଭୂତି ମିଳେ। ପରିବାର ସଦସ୍ୟମାନେ ପରସ୍ପର ପ୍ରତି ସମ୍ମାନ ଓ ସ୍ନେହ ଦେଖାନ୍ତି, ନକାରାତ୍ମକ ଚିନ୍ତାଧାରା ଧୀରେ ଧୀରେ ଦୂରେଇ ଯାଇଥାଏ। ଦ୍ୱିତୀୟରେ, ସକାଳ ସମୟରେ ଦିବ୍ୟ ଅନୁଭୂତି ହେବା। ବ୍ରହ୍ମ ମୁହୂର୍ତ୍ତ କିମ୍ବା ସକାଳ ସମୟରେ ଯଦି ଘରର ପରିବେଶ ଶାନ୍ତ ଓ ପବିତ୍ର ଲାଗେ, ଯଦି ଭଜନ, ଘଣ୍ଟି କିମ୍ବା ଶଙ୍ଖ ଧ୍ୱନି ଶୁଣିବାକୁ ମିଳେ, ତେବେ ଏହା ଦିବ୍ୟ ଶକ୍ତିର ଉପସ୍ଥିତିର ସଂକେତ। ସକାଳେ ଉଠିବା ମାତ୍ରେ ମନ ଖୁସି ରହିବା ଓ ଦିନଟି ଭଲରେ ଯିବାର ଅନୁଭବ ହେବା ମଧ୍ୟ ଏକ ଶୁଭ ଲକ୍ଷଣ। ତୃତୀୟରେ ହେଉଛି ତୁଳସୀ ଓ ଅନ୍ୟ ପବିତ୍ର ଗଛର ବୃଦ୍ଧି। ତୁଳସୀ ମାତାଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଏ। ଘରେ ଯେଉଁ ଘରେ ତୁଳସୀ ଗଛ ସବୁଜ, ସୁନ୍ଦର ଓ ସୁସ୍ଥ ରହେ, ସେଠାରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଅନେକ ସମୟରେ ଲୋକମାନେ ଦେଖନ୍ତି ଯେ ଘରର ତୁଳସୀ ଗଛ ବିଶେଷ ଯତ୍ନ ନ ନେଲେ ମଧ୍ୟ ଭଲ ରହୁଛି। ଏହାକୁ ଶୁଭ ସଂକେତ ବୋଲି ଧରାଯାଏ। ଘରେ ଅନ୍ନପୂର୍ଣ୍ଣାଙ୍କ କୃପା ରହିବା। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ଅନ୍ନର ସମ୍ମାନ ହୁଏ, ସେଠାରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଯେପରି ଘରରେ କେବଳ ଭୋକରେ କଷ୍ଟରେ କେହି ହୁଅନ୍ତି ନାହିଁ। ପରିସ୍ଥିତି ଯେତେ କଠିନ ହେଉନା କାହିଁକି, କୌଣସି ନା କୌଣସି ଉପାୟରେ ଖାଦ୍ୟ ଓ ଆବଶ୍ୟକ ବସ୍ତୁର ବ୍ୟବସ୍ଥା ହୋଇଯାଇଥାଏ। ଅକାରଣେ ଦିବ୍ୟ ସୁଗନ୍ଧ ଅନୁଭବ ହେବା। କେତେକ ଲୋକ ଅନୁଭବ କରନ୍ତି ଯେ କୌଣସି ସୁଗନ୍ଧି କିମ୍ବା ଧୂପ ନ ଜାଳିଥିଲେ ମଧ୍ୟ ଚନ୍ଦନ, ଫୁଲ କିମ୍ବା ଧୂପ ପରି ସୁଗନ୍ଧ ଘରୁ ଆସୁଛି। ଧାର୍ମିକ ମତ ଅନୁସାରେ ଏହା ଦିବ୍ୟ ଶକ୍ତିର ଉପସ୍ଥିତିର ଏକ ସ୍ପଷ୍ଟ ସଂକେତ। ଘରର ଶିଶୁମାନଙ୍କ ସଂସ୍କାରୀ ହେବା। ଯେଉଁ ଘରେ ଭଗବାନଙ୍କ କୃପା ରହେ, ସେଠାରେ ଶିଶୁମାନେ ସାଧାରଣତଃ ବଡ଼ମାନଙ୍କୁ ସମ୍ମାନ କରନ୍ତି, ମିଛ କହିବାକୁ ପସନ୍ଦ କରନ୍ତି ନାହିଁ ଓ ଭଲ କାମ ପ୍ରତି ଆକୃଷ୍ଟ ହୁଅନ୍ତି। ସଂସ୍କାରୀ ସନ୍ତାନ ଘରର ସବୁଠାରୁ ବଡ଼ ସମ୍ପଦ। ଅତିଥିଙ୍କ ଆଗମନ। ପୁରାତନ ଶାସ୍ତ୍ରରେ କୁହାଯାଇଛି ଯେ ଅତିଥି ଦେବୋ ଭବ। ଯେଉଁ ଘରେ ଅତିଥିମାନେ ଖୁସିରେ ଆସନ୍ତି ଓ ସମ୍ମାନ ପାଆନ୍ତି, ସେହି ଘର ଉପରେ ଭଗବାନଙ୍କ ବିଶେଷ କୃପା ରହିଥାଏ। ଏବେ ଜାଣିବା ବଡ଼ ବିପଦରୁ ବାରମ୍ବାର ରକ୍ଷା ପାଇବା। ତ ଅନେକ ସମୟରେ ଏମିତି ଘଟଣା ଘଟେ ଯେ ବଡ଼ ଦୁର୍ଘଟଣା କିମ୍ବା ବିପଦ ଆସିବାକୁ ଥିଲେ ମଧ୍ୟ ଆମେ ଅଳ୍ପକେ ବଞ୍ଚିଯାଉ। ତ ଧାର୍ମିକ ଦୃଷ୍ଟିକୋଣରୁ ଏହାକୁ ଭଗବାନଙ୍କ ଅଦୃଶ୍ୟ ସୁରକ୍ଷା ବୋଲି ମନାଯାଏ। ପୂଜା ଘରରେ ମନ ଲାଗିବା। ଯଦି ପୂଜା କରିବାକୁ ବସିଲେ ମନ ଶାନ୍ତ ହୋଇଯାଏ, ଆଖି ବନ୍ଦ କଲେ ଭକ୍ତିଭାବ ଜାଗ୍ରତ ହୁଏ ଓ ଭଗବାନଙ୍କ ନାମ ନେବାରେ ଆନନ୍ଦ ମିଳେ, ତେବେ ଏହା ଘରରେ ଦିବ୍ୟ ଶକ୍ତିର ପ୍ରଭାବ ଥିବାର ସୂଚନା ମିଳିଥାଏ। ପରିବାରରେ ଏକତା ରହିବା। ଯେଉଁ ଘରେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପା ମା ଓ ସନ୍ତାନଙ୍କ ମଧ୍ୟରେ ପ୍ରେମ ଓ ଏକତା ରହେ, ସେଠାରେ ଭଗବାନ ବାସ ଥାଏ ବୋଲି କୁହାଯାଏ। କାରଣ ଭଗବାନ ପ୍ରେମରେ ବାସ କରନ୍ତି, ଅହଙ୍କାରରେ ନୁହେଁ। ଦାନ, ସେବା କରିବାର ଇଚ୍ଛା ଜାଗ୍ରତ ହେବା। ଯେଉଁ ଘରରେ ଲୋକମାନେ ଗରିବ, ଅସହାୟ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି, ସେହି ଘରେ ଭଗବାନଙ୍କ ବିଶେଷ କୃପା ରହିଥାଏ। କାରଣ ସେବା ହିଁ ସବୁଠାରୁ ବଡ଼ ପୂଜା। ତାପରେ ରହୁଛି ମନରେ ସନ୍ତୋଷ ରହିବା। ଆଜିର ସମୟରେ ଧନ ଥିଲେ ମଧ୍ୟ ଅନେକ ଲୋକ ଅଶାନ୍ତ ରହନ୍ତି। କିନ୍ତୁ ଯେଉଁ ଘରେ ଭଗବାନଙ୍କ କୃପା ରହେ, ସେଠାରେ ଲୋକମାନେ ଯାହା ଅଛି ତାହାରେ ସନ୍ତୁଷ୍ଟ ରହନ୍ତି ଓ କୃତଜ୍ଞତା ଅନୁଭବ କରନ୍ତି। ଶେଷ କଥା ହେଉଛି, ଭଗବାନଙ୍କ ବାସରେ ସବୁଠାରୁ ବଡ଼ ସଂକେତ ହେଉଛି ମନର ଶାନ୍ତି, ପରିବାରର ପ୍ରେମ, ଘରର ପ୍ରତିବତା ଓ ଭକ୍ତିଭାବ। ଭଗବାନ ସେହି ଘରେ ରହିବାକୁ ପସନ୍ଦ କରନ୍ତି ଯେଉଁଠାରେ ଅହଙ୍କାର ନୁହେଁ, ନମ୍ରତା ରହେ; ଘୃଣା ନୁହେଁ, ପ୍ରେମ ରହେ; ସ୍ୱାର୍ଥ ନୁହେଁ, ସେବା ରହେ। ଘର ଯେତେ ବଡ଼ ହେଉନା କାହିଁକି, ଯଦି ସେଠାରେ ଭକ୍ତି ନାହିଁ, ତେବେ ସେ ଖାଲି। କିନ୍ତୁ ଛୋଟ ଘରଟିଏ ମଧ୍ୟ ମନ୍ଦିର ହୋଇଯାଏ, ଯଦି ସେଠାରେ ଭଗବାନଙ୍କ ନାମ ଓ ପ୍ରେମ ବାସ କରେ। ଏତିକି ଥିଲା ଭିଡ଼ିଓଟିର ସାରାଂଶ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।